ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ଦୁଇ ଜଣ ଯାକ ଚାକିରି କରୁଥିଲେ। ସେମାନଙ୍କର ପଇସାର ଅଭାବ ନଥିଲା, କିନ୍ତୁ କେହି କାହାକୁ ସମୟ ଦେଇପାରୁନଥିଲେ। ସେଥିଲାଗି ସେମାନଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ପ୍ରତି କଥାରେ ସବୁବେଳେ ଦୁଇ ଜଣଙ୍କୁ ଦୋଷ ଦେଉଥିଲେ। ତାଙ୍କ ପଡ଼ୋଶୀରେ ଜଣେ ବୃଦ୍ଧ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେ ଦୁଇ ଜଣ ବହୁତ ଖୁସିରେ ରୁହନ୍ତି। ବୃଦ୍ଧ ସ୍ତ୍ରୀକୁ ପ୍ରତି କାର୍ଯ୍ୟରେ ସାହାଯ୍ୟ କରନ୍ତି। ବୃଦ୍ଧ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଠି ବୁଲିବାକୁ ଯାଆନ୍ତି। ଥରେ ସ୍ୱାମୀ ଜଣକ ବୃଦ୍ଧ ସ୍ୱାମୀଙ୍କୁ ପଚାରିଲେ, ଯାହା ହେଉ ଭଗବାନ ତୁମକୁ ଭଲ ସ୍ତ୍ରୀ ଦେଇଛନ୍ତି, ସେଥିଲାଗି ଏ ବୟସରେ ବି ସେ ତୁମକୁ ଏତେ ଖୁସିରେ ରଖୁଛନ୍ତି। ବୃଦ୍ଧ ଲୋକଟି କହିଲେ, ହଁ, ଆପଣ ଠିକ୍ କହିଛନ୍ତି। ଆଚ୍ଛା, କାଲି ମକର ସଂକ୍ରାନ୍ତି, ଗୁଡ଼ି ଉଡ଼ା ପର୍ବ। ଏଇ ପାଖରେ ଏକ ଖୋଲା ପଡ଼ିଆ ଅଛି। ସେଠାରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ହୁଏ। କାଲି ତୁମେ ତୁମ ସ୍ତ୍ରୀକୁ ନେଇ ଚାଲ, ବହୁତ ମଜା ଲାଗିବ। ପ୍ରଥମେ ତ ସେ ଲୋକଟି ମନା କଲା। ବୃଦ୍ଧ ଲୋକଟି ବାଧ୍ୟ କରିବାରୁ ସେ ଯିବା ପାଇଁ ରାଜି ହେଲା। ସେ ସ୍ତ୍ରୀକୁ ସାଥିରେ ନେଇ ଗୁଡ଼ି ଉଡ଼ା ପ୍ରତିଯୋଗିତା ପଡ଼ିଆରେ ପହଞ୍ଚିଲା। ବୃଦ୍ଧ ଲୋକଟି ତାଙ୍କ ପାଇଁ ଗୁଡ଼ି ଓ ମାଞ୍ଜା ବା ସୂତା ନେଇଥାଏ। ବୃଦ୍ଧ ଲୋକଟି ସେ ସ୍ୱାମୀ ଜଣଙ୍କୁ ଗୁଡ଼ି ଉଡ଼ାଇବାକୁ ଦେଲା। ସ୍ୱାମୀ ଜଣକ ଆଗରୁ କେବେ ଗୁଡ଼ି ଉଡ଼ାଇ ନଥିଲେ। ସେଥିଲାଗି ସେ ଗୁଡ଼ି ଉଡ଼ାଇଲା ବେଳେ ଖାଲି ଗଳି ପଡ଼ୁଥାଏ। ବୃଦ୍ଧ ଲୋକଟି ସ୍ତ୍ରୀକୁ ସାହାଯ୍ୟ କରିବାକୁ କହିବାରୁ ସ୍ତ୍ରୀ ଲୋକଟି ସ୍ୱାମୀର ଗୁଡ଼ିର ସୂତା ସମ୍ଭାଳିଲା। ସ୍ତ୍ରୀଟି ପବନର ବେଗ ଅନୁସାରେ ସୂତା ସମ୍ଭାଳୁଥାଏ। ଗୁଡ଼ିଟି ଉପରକୁ ଉଠିଲେ ସୂତା ଢିଲା ଛାଡ଼ୁଥାଏ। ସ୍ତ୍ରୀର ସାହାଯ୍ୟ ପାଇ ସ୍ୱାମୀର ଗୁଡ଼ି ବହୁତ ଉପରକୁ ଉଡ଼ିଲା। ସ୍ୱାମୀ ଏହା ଦେଖି ବହୁତ ଖୁସି ହେଉଥାଏ। ଗୁଡ଼ି ଉଡ଼ା ସରିଲା। ବୃଦ୍ଧ ଜଣଙ୍କ ସ୍ୱାମୀଙ୍କୁ କହିଲେ, ଆପଣଙ୍କ ସ୍ତ୍ରୀ ସାହାଯ୍ୟ କରିବାରୁ ଆପଣଙ୍କ ଗୁଡ଼ି କିପରି ଉପରକୁ ଉଡ଼ିଲା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏହି ଗୁଡ଼ି ଓ ସେଥିରେ ଲାଗିଥିବା ସୂତା ଭଳି। ତୁମେ ଯେପରି ଗୁଡ଼ି ଉଡ଼ାଇବା ଶିଖିନଥିଲ, ସେହିପରି ଆଗରୁ ସଂସାର ବି କରିନଥିଲ। ଦୁଇ ଜଣ ମିଳିମିଶି ସଂସାର ଚଳାଇଲେ ତୁମେ ଖୁସିରେ ରହିବ ଓ ଉନ୍ନତି କରିବ। ଜଣକ ବିନା ଅନ୍ୟ ଜଣ କୌଣସି କାମର ନୁହେଁ। ଜଣକ ବିନା ସାହାଯ୍ୟରେ ଅନ୍ୟ ଜଣେ କେବେ ବି ଉପରକୁ ଉଠିପାରିବ ନାହିଁ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଜ ନିଜର ଭୁଲ ବୁଝିପାରିଲେ। ଦୁଇ ଜଣ ଦୁଇ ଜଣଙ୍କୁ କ୍ଷମା ମାଗି ଖୁସିରେ ରହିଲେ।